ମୁଁ ଶୁଣିବାକୁ ପାରି ABP ଯେଉଁ ସର୍ଭେ କରିଛି କେଉଁ ଆଡ଼ୁ କଲା ଯେ ମୁଁ କିଛି ଜାଣିପାରୁନି। ଓଡ଼ିଶା ଏଇନା 135,000 କୋଟି ଲୋନ୍, ଭାରତ ବର୍ଷରେ ଲୋନ୍ରେ ହେଉଛି ଓଡ଼ିଶା ଦ୍ୱିତୀୟ। 135,000 କୋଟି ଟଙ୍କା ଲୋନ୍ କରିଛି ଓଡ଼ିଶା ନବୀନ ବାବୁଙ୍କ ସମୟରେ, ୟାଙ୍କ 21 ବର୍ଷ ଭିତରେ। ଏବଂ ଆଇନ ଶୃଙ୍ଖଳାରେ ନମ୍ବର 2 ହେଉଛି ଏଇନା ଓଡ଼ିଶା ଭାରତ ବର୍ଷରେ। ଏ ଯେଉଁ କଅଁଳ ପିଲାମାନଙ୍କୁ ଶିଶୁ ହତ୍ୟା, ଗୋଟିଏ ଗୋଟିଏ ଦେଖିବେ, ପରିକ୍ରି ଛାଡ଼, ଇତିଶ୍ରୀ, ବେବିନା, କନ୍ଦୁଲି ଛାତ୍ରୀ, ମାଧବୀ ଲତା, ସ୍ମିତା ରାଣୀ ପରି ଭଳି କେତେ ଝିଅଙ୍କ ଜୀବନ ଗଲାଣି। ନବୀନ ବାବୁ ତୁମ ସମୟରେ ତୁମେ 9 ମାସ ହେଲା ଘରୁ ବାହାରିନ, ଘର ଭିତରେ ଅଛ। ନାରୀ ହତ୍ୟା, ଚୋରି ଡକାୟତ, ବ୍ରାଉନ ସୁଗର ଗଞ୍ଜେଇ, ଆଇନ ଶୃଙ୍ଖଳା ଟୋଟାଲ ଫେଲ୍। ଦ୍ୱିତୀୟ, କୃଷିମାନେ ମରିଯାଉଛନ୍ତି। ତୁମ ସମୟରେ ମଣ୍ଡି ଭର୍ତ୍ତି ଟୁକନ ଧରି ବୁଲୁଛୁ ଚାଷୀ ଆମେ, ଓଡ଼ିଶାରେ କି ଅବସ୍ଥାରେ ଅଛୁ? ନବୀନ ବାବୁ କ'ଣ କଲ ତୁମେ? ହେ ପାଣ୍ଡିଆନ, ତୁମେ କର୍ତ୍ତା ହେଇକି ଅଛ, ଯେଉଁ ଜାଗାରେ ଲୋକପ୍ରତିନିଧିଙ୍କ ସ୍ଥାନ ନାହିଁ ତୁମ ସ୍ଥାନ ଉପରେ ବିରୋଧୀ ଦଳ ନେତା, ସେ ଅଞ୍ଚଳର ପ୍ରତିନିଧି ପ୍ରଦୀପ ନାୟକ, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସ୍ଥାନ ନାହିଁ। ପାଣ୍ଡିଆନ କି ଭାଗ୍ୟ ପାଇଛ ହେ ତୁମେ? ଓହୋ, ତୁମେ ସେଠେଇ ପାଇଲ, ଇଏ ଜାଗା ପାଇଲେନି ବି ଭୁବନେଶ୍ୱର ଆସିବ ବୋଇଲେ। ଛି ଛି, କି ଗଣତନ୍ତ୍ରକୁ ହତ୍ୟା ଇଏ? ସେଇପରେ ଯାଉଛି, ମୁଁ ତ କହି କହି ଯାଉଛି, କେଉଁଥିରେ ସେ ପାଇଲେ? ଆଇନ ଶୃଙ୍ଖଳା, ଲୋନ୍, ବେକାରୀ ସମସ୍ୟା, ବର୍ଷକୁ କହିଥିଲେ 1,00,000 ଲୋକ ନିଯୁକ୍ତି ଦେବେ, 45 ଲକ୍ଷ ପିଲା ବୁଲୁଛନ୍ତି, କିଛି ତାଙ୍କ ପାଇଁ ନାହିଁ, ଆଇନ ଶୃଙ୍ଖଳା ନାହିଁ, ଜଳସେଚନ ନାହିଁ, ଲିଫ୍ଟ ପଏଣ୍ଟ ଚାଲିଲାନି, ସବୁ ଜମି ବିକ୍ରି ହେଇଗଲାଣି। ମୋ ଏରିଆର ଚନ୍ଦକା ଦାରୁଟଙ୍କ ଧରି ବରୁଣେଇ ପାହାଡ଼ ଧରି ଇଡ଼ିକ ବିକ୍ରି କରି 10,00,000 କୋଟି ଖାଇଛି ସେମ୍ ଡେ। କ'ଣ କଲ ପାଣ୍ଡିଆନ ତୁମେ? ତୁମେ ଯଦି ସଚଟ ମୁଖ୍ୟମନ୍ତ୍ରୀ ନମ୍ବର 1, BPP କରିଛି, ABP କରିଛି ରିପୋର୍ଟ, ଓ ଗୋଟେ ଭାରତ ବର୍ଷ ନାଁ କରିଛ, ଯଥେଷ୍ଟ ମୁଁ ତୁମକୁ ସମ୍ମାନ ଦେଉଛି, ସେ ପେପରବାଲାକୁ ମାନୁଛି, ତୁମେ କେଉଁ କାରଣରୁ କଲ ହେ? ABP TV କେଉଁ କାରଣରୁ କଲ ହେ? ହଁ, ଆଇନ ଶୃଙ୍ଖଳା ନାହିଁ, ଡେଭଲପମେଣ୍ଟ ନାହିଁ, 135,000 କୋଟି ଲୋନ୍, ବେକାର ନିଯୁକ୍ତି ନାହିଁ, କିଛି ନାହିଁ, ନମ୍ବର 1, ଧନ୍ୟବାଦ। କେତେ ପଇସା ତୁମେ ନେଲେ କିଅ ତାଙ୍କଠୁ? ଓହୋ, ମଝିରେ ମଝିରେ ପଇସା ନେଇକି ତୁମେ ସାମ୍ବାଦିକମାନେ ଯେଉଁ ନଟରପଟର କରୁଛନ୍ତି ସେଇଟା କାମକୁ ଭାରି ବାଧା ଦେଉଛି। ଇଏ ଯଦି କାମ କରିଥାନ୍ତେ ଭାରି ଖୁସି ହୁଅନ୍ତୁ, ଓଡ଼ିଶାବାସୀଙ୍କ ପାଇଁ କିଛି ନାହିଁ। ଗୋଟାଏ କହିଲି ପରା, ଏ ସମ୍ପତ୍ତି ସବୁ ବିକ୍ରି କରିସାରିଲାଣି ଇଡ଼କ ଜରିଆରେ, ଆଉ ଗୋଟେ ଦେଇଛୁ ଆମେ ଆମ ସମ୍ପତ୍ତି ଏଇ ସରକାର, ନବୀନ ସରକାର 2012ରେ ଆମ ସ୍ଥିତିବାନ ସମ୍ପତ୍ତି ଘର ଦିଅ ଜଗନ୍ନାଥଙ୍କ ନାଁରେ କରିଛନ୍ତି, ଆମେ ଆନ୍ଦୋଳନ କରି କରି ମଲୁଣି। କ'ଣ କରୁଛ? କାହାର କାମ କରୁଛ ନବୀନ ପଟ୍ଟନାୟକ? ପାଣ୍ଡିଆନ କ'ଣ କରୁଛ? ଜଟଣୀ ଲାଗିଛି ଭୁବନେଶ୍ୱରରେ, ତୁମେ ଦେଖିପାରୁନ? ଲୋକ ଖାଇବାକୁ ପାଉନାହାନ୍ତି, ବିକ୍ରି କରିଦି ହେଇପାରୁନି, ଯୋଜନା କାମ ଲାଗିପାରୁନି, ଏକରାଜ ମାଲ ଜବରଦସ୍ତ ହେଇଛି, ଇଆଡ଼େ ଜମି ବିକ୍ରି, ଇଆଡ଼େ ଆମ ସମ୍ପତ୍ତି ପୁରା ସିଜ୍, କି ଅବସ୍ଥାରେ ଅଛୁ ଆମେ ଜଟଣୀବାସୀ, ଖୋର୍ଦ୍ଧାବାସୀ, ଭୁବନେଶ୍ୱରବାସୀ? ହୃଦୟ ଫାଟି ଯାଉଛି, ସେଥିରେ ନମ୍ବର 1 କେଉଁଥିରେ? ମୋ ଲଜ୍ଜା, ଘୋର ଲଜ୍ଜା, ନିନ୍ଦା।